ଶିମ୍ବର ଏ ରେସିପିଟିକୁ ନିଶ୍ଚୟ ଥରେ ଟ୍ରାଏ କରନ୍ତୁ। ସ୍ୱାଦ ପୁରା ମାଛ ଭଜା ଭଳିଆ ଲାଗିବ। ଏତେ ଟେଷ୍ଟି ଲାଗିବ ଯେ ଆପଣ ଶିମ୍ବର ସିଜନ୍ ସରିବା ପର୍ଯ୍ୟନ୍ତ ଏ ରେସିପିଟିକୁ ବନାଇବା ପାଇଁ ଇଚ୍ଛା କରିବେ। ତେବେ ରେସିପି ଭଲ ଲାଗିଲେ ଲାଇକ୍ କରିବେ। ନମସ୍କାର, ଆପଣଙ୍କୁ କାକୁଲିସ୍ କୋସିନାକୁ ବହୁତ ବହୁତ ସ୍ୱାଗତ। ତେବେ ଚାଲନ୍ତୁ ଷ୍ଟାର୍ଟ କରିବା ରେସିପି। ତେବେ ଏଠି ଦେଖନ୍ତୁ ଦର୍ଶକ ବନ୍ଧୁ, ଶିମ୍ବର ଦୁଇ ପଟ ସାଇଡ଼୍ର ସିଓକୁ ଛଡ଼େଇ ଦେଲା ପରେ ଶିମ୍ବକୁ ଏଠି ଦେଖନ୍ତୁ ମୁଁ ମଝିରୁ ଦୁଇ ଫାଳ କରିକି କାଟି ନେଇଛି। ତେବେ ଆପଣ ଯଦି ଚାହିଁବେ ତାହେଲେ ଶିମ୍ବକୁ ଗୋଟା ଗୋଟା ମଧ୍ୟ ରଖିପାରିବେ। ତେବେ ମନେ ରଖିବେ ଏ ରେସିପିରେ ଟିକେ କଷି ଦେଖିକି ଶିମ୍ବ ନେବେ, ତାହେଲେ ଖାଇବା ପାଇଁ ବହୁତ ହି ବଢ଼ିଆ ବନିବ। ତ ଦେଖନ୍ତୁ ଶିମ୍ବକୁ ଧୋଇଦେଲା ପରେ ଏଥିରେ ଆମେ ଲୁଣ, ଅଳ୍ପ ହଳଦୀ ଆଉ ଅଳ୍ପ ଲଙ୍କା ଗୁଣ୍ଡ ପକାଇଦେବା। ଆଉ ଶିମ୍ବକୁ ଭଲ ଭାବରେ ଲୁଣ ହଳଦୀରେ ବଢ଼ିଆ ଭାବରେ ଗୋଳେଇ ନେବା। ଶିମ୍ବକୁ ଲୁଣ ହଳଦୀରେ ଏଇଭଳି ଭାବରେ ଗୋଳେଇ ନେବେ, ମସଲା ବଢ଼ିଆ ଭାବରେ ଶିମ୍ବ ଭିତରକୁ ପଶିଯିବ। ତ ଦେଖନ୍ତୁ ଏବେ ଆମେ ଏଇ ଶିମ୍ବକୁ 5ରୁ 10 ମିନିଟ୍ ରେଷ୍ଟ ପାଇଁ ଛାଡ଼ିଦେବା। ତା ଭିତରେ ଚାଲନ୍ତୁ ଗୋଟେ ମସଲାଟେ ବନେଇବା। ଏଠି ଦେଖନ୍ତୁ ମୁଁ ଗୋଟେ ବ୍ଲେଣ୍ଡିଂ ଜାର୍ରେ କିଛି ରସୁଣ, କିଛି ଅଦା ନେଇଛି। ତା ସହିତ 2ଟି କଞ୍ଚା ଲଙ୍କା ଆଉ 2ଟି ଶୁଖିଲା ଲଙ୍କା ନେଇଛି। ଆଉ ତା ସହିତ ଗୋଟେ କଟା ଟମାଟୋ ନେଇଛି। ଆଉ ତା ସହିତ ଆମେ ଫାଳେ ପିଆଜ ନେଇଯିବା। ଆଉ ଏସବୁକୁ ଚିକ୍କଣ କରିକି ଗ୍ରାଇଣ୍ଡ କରିକି ନେଇ ଆସିବା। ଏଠି ଦେଖନ୍ତୁ ଦର୍ଶକ ବନ୍ଧୁ, ମୁଁ ଆକୁ ଚିକ୍କଣ କରିକି ଗ୍ରାଇଣ୍ଡ କରିଦେଲି। ଏବେ ଆମେ ଏ ମିଶ୍ରଣରେ 2 ଚାମଚ ଚାଉଳ ଚୁନା ଆଉ 2 ଚାମଚ ବେସନ ପକାଇବା। ତା ସହିତ ଏଥିରେ ବଢ଼ିଆ ଫ୍ଲେଭର ଆଣିବା ପାଇଁ କିଛି କଟା ଧନିଆ ପତ୍ର ପକାଇଦେବା। ଏଥିରେ ସ୍ୱାଦ ଅନୁସାରେ ଲୁଣ ଦେବା ଆଉ ହଳଦୀ ଗୁଣ୍ଡ ପକାଇଦେବା। ଏବେ ଏସବୁକୁ ଆମେ ଆଉ ଥରେ ଚିକ୍କଣ କରିକି ଗ୍ରାଇଣ୍ଡ କରିଦେବା। ବ୍ୟାଟରରେ ଲୁଣର ପରିମାଣ ଦେଖିକି ଦେବେ, କାରଣ ଆମେ ଶିମ୍ବରେ ମଧ୍ୟ ଲୁଣ ଆଡ଼୍ କରିଥିଲେ। ତ ଦେଖନ୍ତୁ ମିକ୍ସଚରଟି ରେଡ଼ି ହୋଇଗଲା। ଏବେ ଆମେ ଯେଉଁ ମ୍ୟାରିନେଟ୍ କରିକି ଶିମ୍ବଟିକୁ ରଖିଥିଲେ ସେ ଶିମ୍ବଟିକୁ ଏଇ ବ୍ୟାଟରରେ ବୁଡ଼େଇ ଦେବା। ଏଠି ଦେଖନ୍ତୁ ବ୍ୟାଟରଟିକୁ ଏମିତି ବହଳିଆ ହିଁ ରଖିବେ, ଯେମିତି ବ୍ୟାଟରଟି ଶିମ୍ବ ଦେହରେ ବଢ଼ିଆ ଭାବରେ ଲାଗିକି ରହୁଥିବ। ତ ଏଠି ଦେଖନ୍ତୁ ଗ୍ୟାସ୍ ଉପରେ ମୁଁ ଗୋଟେ ତାୱାରେ ଅଳ୍ପ ତେଲ ଗରମ କରି ନେଇଥିଲି। ତେଲ ଗରମ ହୋଇଗଲା ପରେ ଗୋଟେ ପରେ ଗୋଟେ ଶିମ୍ବ ଆମେ ତାୱାରେ ପକାଇଦେବା। ଆଉ ଗ୍ୟାସ୍ର ଫ୍ଲେମ୍କୁ ପୁରା ଲୋ କରିକି ୟାକୁ ଘୋଡ଼େଇ ଘୋଡ଼େଇ ଭାଜିବା। ଶିମ୍ବକୁ ଏମିତି ଘୋଡ଼େଇ ଘୋଡ଼େଇ ଭାଜିବେ, ଦେଖିବେ ଶିମ୍ବ ଭାଜି ହେବା ସହିତ ଜଲ୍ଦି ମଧ୍ୟ ସିଝିଯିବ। ତ ଦେଖନ୍ତୁ 2-3 ମିନିଟ୍ ପରେ ମୁଁ କଭର ଖୋଲିଲି। ଏବେ ଆମେ ଶିମ୍ବକୁ ଧୀରେ ଧୀରେ କରି ଓଲଟେଇ ନେବା। ତେବେ ଦର୍ଶକ ବନ୍ଧୁ, ଆପଣମାନେ ଏ ଭିଡ଼ିଓଟିକୁ କେଉଁ ଜାଗାରୁ ଦେଖୁଛନ୍ତି ନିଶ୍ଚୟ ମୋତେ କମେଣ୍ଟରେ ଜଣାଇବେ, ଯାହାଫଳରେ ମୁଁ ଆପଣଙ୍କୁ ଧନ୍ୟବାଦ ଦେଇପାରିବି। ତ ଦେଖନ୍ତୁ ଶିମ୍ବକୁ ଓଲଟେଇ ନେଲା ପରେ ମୁଁ ଆକୁ ଆଉ ଥରେ ଘୋଡ଼େଇକି ଆଉ 5 ମିନିଟ୍ ପାଇଁ ଛାଡ଼ି ଦେଇଥିଲି। ଶିମ୍ବ ସିଝିବା ସହିତ ଭାଜି ମଧ୍ୟ ହେଇ ଆସିଲାଣି। ତ ଦେଖନ୍ତୁ ଦର୍ଶକ ବନ୍ଧୁ, ୟାକୁ ଆମେ ପିଠା କଡ଼ିକା ସାହାଯ୍ୟରେ ଏଇଭଳି ଭାବରେ ଓଲଟ ପଲଟ କରିଦେବା। ଆଉ ଦୁଇ ପଟୁ ବଢ଼ିଆ ଗୋଲ୍ଡେନ୍ ଆଉ କ୍ରିସ୍ପି ହେଲା ପର୍ଯ୍ୟନ୍ତ ଭାଜିଦେବା। ଏଠି ଆପଣ ଦେଖିପାରୁଥିବେ ଚାଉଳ ଚୁନା ଓ ବେସନର ବ୍ୟାଟର ଶିମ୍ବରେ ବଢ଼ିଆ ଭାବରେ ଲାଗିକି ରହିଛି, ଜମା ବି ଛାଡ଼ି ଯାଇନି। ତ ଦେଖନ୍ତୁ ଏକଦମ ମୁସମୁସିଆ ଆଉ ବହୁତ ହି ଟେଷ୍ଟି ଶିମ୍ବ ଭଜା ଆମର ବନିକି ରେଡ଼ି। ଗରମ ଭାତ କିମ୍ବା ପଖାଳ ଭାତ ସହିତ ଖାଆନ୍ତୁ, ବହୁତ ବଢ଼ିଆ ଲାଗିବ।